ବାଣୀବିହାର ହେଉଛି ଓଡ଼ିଶା ଶିକ୍ଷାର ଐତିହ୍ୟ। ଓଡ଼ିଶା ଶିକ୍ଷାର ଏକ ପରିଚୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀଶ୍ରୀ ଅର୍ଥାତ୍ ସରସ୍ୱତୀ, ବାଣୀବିହାର ଗେଟ୍ରେ ସରସ୍ୱତୀ ବିଦ୍ୟମାନ। କିନ୍ତୁ ସରକାରଙ୍କ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ନୂଆ ନକ୍ସା ପ୍ରସ୍ତୁତ କରାଯାଇଛି, ସେହି ନକ୍ସାର ଗେଟ୍ରେ ସରସ୍ୱତୀଙ୍କ ସ୍ଥାନ ରଖାଯାଇ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ବାଣୀବିହାରର ନୂତନ ନକ୍ସାରେ କାହିଁକି ନାହାନ୍ତି ସରସ୍ୱତୀ? କାହିଁକି ସରସ୍ୱତୀଙ୍କୁ ବାଦ ଦିଆଯାଇଛି? ସରସ୍ୱତୀଙ୍କୁ ଅନ୍ୟ କେଉଁଠି ସ୍ଥାପନା କରିବାକୁ ଯୋଜନା କରିଛନ୍ତି କି ସରକାର? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏହା ହୁଏତ ଡିଜାଇନ୍ର ତ୍ରୁଟି ହୋଇଥାଇପାରେ। ଯଦି ଏହା ଜାଣିଶୁଣି କରାଯାଇଥାଏ ତେବେ ଏହା ଗ୍ରହଣୀୟ ହୋଇନପାରେ। ରାଜ୍ୟର ନମ୍ବର ୱାନ୍ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠୁ ଶିକ୍ଷାଲାଭ କରି ଅନେକ ବ୍ୟକ୍ତି ଦେଶ ଓ ରାଜ୍ୟର ବଡ଼ ବଡ଼ ପଦପଦବୀରେ ପହଞ୍ଚିପାରିଛନ୍ତି। ଦେଶର ଉଭୟ କେନ୍ଦ୍ର ଓ ରାଜ୍ୟର ଶିକ୍ଷାମନ୍ତ୍ରୀ ଏହି ବିଶ୍ୱବିଦ୍ୟାଳୟର ଛାତ୍ର। ଏଭଳି ପୁରୁଖା ନେତୃତ୍ୱ ବା ଆଇଏଏସ୍ ଆଇପିଏସ୍ ଦେଇଥିବା ଏହି ବିଶ୍ୱବିଦ୍ୟାଳୟ ଆଜି ଅବହେଳିତ। ଯେଉଁମାନେ ଗ୍ଲୋବାଲ୍ ଲେବୁଲ୍ରେ ନିଜର ପରିଚୟ ସ୍ଥାପନା କରିପାରିଛନ୍ତି, ସେଭଳି ବ୍ୟକ୍ତିତ୍ୱ ତିଆରି କରିଥିବା ଏହି ବିଶ୍ୱବିଦ୍ୟାଳୟ ଆଜି ଗ୍ଲୋବାଲ୍ ପ୍ଲାଟଫର୍ମରେ ନିଜର ନାଁ ଖୋଜୁଛି। ଅର୍ଥାତ୍ ଗ୍ଲୋବାଲ୍ ପ୍ଲାଟଫର୍ମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପରିଚୟ ମିଳୁନି, ଯାହାକୁ ନେଇ ଗତ ମେ 4 ତାରିଖରେ ଖବର ପ୍ରସାରଣ କରି ସରକାରଙ୍କ ନଜରକୁ ଆଣିଥିଲା ଦ କୁଇଭର। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କହିଥିଲୁ। ଦେଶ ଓ ରାଜ୍ୟର ଶିକ୍ଷାମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ହୋଇଥିଲେ ମଧ୍ୟ ନିଜେ ପଢ଼ିଥିବା ବିଶ୍ୱବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇନଥିଲେ, ଯାହାକୁ ପ୍ରଥମେ ଦ କୁଇଭର ସାମ୍ନାକୁ ଆଣିଥିଲା ଏବଂ ଦୁଇଜଣ ମନ୍ତ୍ରୀଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲା। ଶେଷରେ ସରକାର ଚେତିଛନ୍ତି, ନମ୍ବର ୱାନ୍ ବିଶ୍ୱବିଦ୍ୟାଳୟ ବୋଲାଉଥିବା ବାଣୀବିହାରର ନାଁ ଗ୍ଲୋବାଲ୍ ପ୍ଲାଟଫର୍ମରେ ନ ଆସିବା ଖବରକୁ ଦେଖିବା ପରେ ଏହାକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ସିନା ବିଶ୍ୱସ୍ତରୀୟ କରିଦେଲେ, କିନ୍ତୁ ଯାହାଙ୍କ ପାଇଁ ଆଜି ବାଣୀବିହାର ପରିଚିତ ସେ ହେଉଛନ୍ତି ବାଣୀଶ୍ରୀ ବା ସରସ୍ୱତୀ। କିନ୍ତୁ ନୂଆ ନକ୍ସାରେ ତାଙ୍କର ସ୍ଥାନ ନାହିଁ। ଏତେ ବଡ଼ ଭୁଲ କିପରି କରିବାକୁ ଯାଉଛନ୍ତି ସରକାର? ସରକାର ବିଶ୍ୱସ୍ତରୀୟ ଆଳରେ ସରସ୍ୱତୀଙ୍କ ମୂର୍ତ୍ତିକୁ ସ୍ଥାନିତ କରିବାକୁ କିପରି ଭୁଲିଗଲେ? ନା ସରକାର ଅନ୍ୟ କେଉଁଠି ସ୍ଥାପନା କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ପଷ୍ଟ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।